ଆଖିରେ ଅନ୍ୟମନସ୍କତା, ଓଠରେ ପ୍ରଗଳ୍ଭତା, ଆଉ କଲମରେ ଖରାରେ ସିଝୁଥିବା ଖଟିଖିଆ ଲୋକଙ୍କ ଜୀବନ କାହାଣୀ ଓ କବିତା। ହାଉ ଯାଉ ଗାଡ଼ି ମୋଟର ଭର୍ତ୍ତି ରାସ୍ତାରେ ସେ ଚରିତ୍ରମାନଙ୍କୁ ବାଛନ୍ତି, ତ ଚୁପଚାପ ପ୍ରମୋଦ ଉଦ୍ୟାନରେ ଚାଲୁ ଚାଲୁ ହଠାତ୍ ଅନ୍ୟମନସ୍କ ହେଇ ମନେ ପକାନ୍ତି କବିତାର ଧାଡ଼ି। ପାନ ଚୋବଉ ଚୋବଉ ସେ ସମୟ ଓ ଘଟଣା ଉପରେ ରଖୁଥାନ୍ତି ସତର୍କ ନଜର। ପତ୍ରପତ୍ରିକାର ଭିଡ଼ ଭିତରେ ସେ ନିଜର ଛାଇକୁ ଆବିଷ୍କାର କରନ୍ତି, ଆଉ ଅଣ୍ଡାଳନ୍ତି ଛାଇ ଅନ୍ଧାର ଭିତରେ ଲୁଚି ରହିଥିବା କବିତାର ମଞ୍ଜ କଥା। ଲେଖାଲେଖିକୁ ନିଶ୍ୱାସ ପ୍ରଶ୍ୱାସରେ ପରିଣତ କରିଥିବା ଆମ ସମୟର ଜଣେ ସଫଳ ଯୁବକବି ଓ କଥାକାର ସଞ୍ଜୟ କୁମାର ମିଶ୍ର। ହାଉ ଯାଉ ଜୀବନ ଭିତରୁ ସମୟ କାଢ଼ି ସଭ୍ୟତାର ଶ୍ୱେତପତ୍ରକୁ ପଢ଼ିବା, ବୁଝିବା ଓ ହେଜିବାରେ ମଗ୍ନ ଥିବା ଜଣେ ଉଦୀୟମାନ ପ୍ରତିଭା। ସଞ୍ଜୟ କୁମାର ମିଶ୍ର, ପିତା ସ୍ୱର୍ଗତ ଅକ୍ଷୟ କୁମାର ମିଶ୍ର ଓ ମାତା ଶାନ୍ତିଲତା ମିଶ୍ର, ଓଡ଼ିଆ ଭାଷା ଓ ସାହିତ୍ୟରେ ସ୍ନାତକୋତ୍ତର ଓ ଏମ୍ଫିଲ, ସମ୍ପ୍ରତି ପରିବାର ସହ ବ୍ରାହ୍ମଣପଡ଼ା ବଲାଙ୍ଗୀରରେ ଅବସ୍ଥାନ କରୁଥିବା ଏହି ଲେଖକ ଓଡ଼ିଆ ଓ କୋଶଳୀ ଭାଷାରେ କବିତା, ଗଳ୍ପ, ଉପନ୍ୟାସ ରଚନାରେ ବ୍ୟସ୍ତ ରଖିଛନ୍ତି ନିଜକୁ। ସମୟ ହେଉଛି ସାହିତ୍ୟର ସର୍ବଶ୍ରେଷ୍ଠ ବିଚାରକ। ସାମୟିକ ଯଶ, ପ୍ରଶସ୍ତି, ପ୍ରଶଂସା ବହି ପାଇଁ ଲେଖକ ପାଇଁ ମୂଲ୍ୟହୀନ। ଆମେ ଯଦି ଅନନ୍ତ କାଳ ଯଦି ଗୋଟେ ବି ପାଠକ ସତ୍ ପାଠକ ପାଉଛେ, ସେ ଆମ ପାଇଁ ଯଥେଷ୍ଟ। ଆଗନ୍ତୁକ, ଭାଙ୍ଗି ପଡ଼ିବା ଆଗରୁ, ଧାସ ଆଦି କବିତା ସଂକଳନ ଓ ଦାଦନ ସୁନ୍ଦରୀ ଉପନ୍ୟାସର ସ୍ରଷ୍ଟା ସଞ୍ଜୟଙ୍କୁ ମିଳିଛି ଅନେକ ସ୍ୱୀକୃତି ଓ ସମ୍ମାନ। ମହାନଦୀ ସାହିତ୍ୟ ସଂସଦ ସମ୍ମାନ, ଅଶୋକ ଚନ୍ଦନ ସ୍ମୃତି ସମ୍ମାନ, ଗଙ୍ଗାଧର ମେହେର ସମ୍ମାନ, ଭୂମିକା ସମ୍ମାନ ଆଦି ଉଲ୍ଲେଖନୀୟ। ଦାଦନ ସୁନ୍ଦରୀ ଉପନ୍ୟାସ ପାଇଁ 2015 ମସିହାର ଟାଇମ୍ ପାସ୍ ବେଷ୍ଟ ସେଲର ପୁରସ୍କାର ମିଳିବା ଅବକାଶରେ ଅନେକ ଶୁଭେଚ୍ଛା ଓ ସୁମାନାସ ସଞ୍ଜୟ କୁମାର ମିଶ୍ରଙ୍କୁ।